ଆପଣ ପରିଚୟ ପ୍ରତିମା ପ୍ରଧାନ। କ'ଣ କହିବେ? ଆପଣ ଯେଉଁ ବଡ଼ ଭାଇ ଆପଣଙ୍କର ଆଜ୍ଞା, ଆମର ବଡ଼ ଭାଇ ଯେଉଁ ଏଇ କିଛି 3-4 ଦିନ ତଳେ ଦେଇଥିଲେ ମିଡ଼ିଆ ସାମ୍ନାରେ ଯେ ବାପାଙ୍କ ନାଁରେ ବାପା ନିର୍ଯାତନା ଦେଉଥିଲେ ବୋଉକୁ, ଦେଖିକି ମୋତେ ବହୁତ ଖରାପ ଲାଗିଲା। ବାପା ଆମର ସେଭଳି ଲୋକ ନଥିଲେ, ବହୁତ ଭଲ ମଣିଷ ଥିଲେ। ସବୁ ପିଲାମାନଙ୍କୁ ଏକାଠି ରଖିକି ରାତି ପାହିଲେ ଯାଇକି ପିଲାମାନଙ୍କୁ ଖୋଜୁଥିଲେ। ତାଙ୍କ ନାଁରେ ଏତେ ବଡ଼ କଳଙ୍କ ମୋତେ ଭଲ ଲାଗିଲାନି ଶୁଣିକି ଦେଖିକି ଏଗୁଡ଼ାକ। ଯିଏକି ମୋ ବାପା ସବୁ ବିପଦ ଆମର ଦୂରେଇ ଦେଉଥିଲା ଆମ ପାଖ। ବହୁତ ବଡ଼ କଷ୍ଟ ହେଇଛି ମୋତେ ଏଗୁଡ଼ା ସବୁ ଶୁଣିକି। ଆଉ ବଡ଼ ଭାଇ କହିଲେ ଯେ ଅଜାର ସବୁ ପ୍ରପର୍ଟି ସବୁ ଭାଇ ଭଉଣୀଙ୍କ ନାଁରେ ହେଇଯାଇଛି ବୋଲି। କିଛି ତ ହେଇନି କାହା ନାଁରେ ପ୍ରପର୍ଟି, ମୋ ନାଁରେ ବି କିଛି ହେଇନି। ତାପରେ ବାପା ଯେତେବେଳେ ରିଟାୟାର୍ଡ଼ କଲେ ତାଙ୍କ ପଇସା ସେ ବୋଉକୁ ଦେଇଥିଲେ 50,000, ବାକି ବଡ଼ ଭାଇକି ଦେଇଥିଲେ 60,000। ବାପା ଯାହା ମୋ ଆଗେ କହିଛନ୍ତି ମୁଁ ଶୁଣିଛି, 60,000 ଦେଇଥିଲେ। ତାପରେ ଆଉ ଗୋଟେ କ'ଣ ଗଣ୍ଡଗୋଳ ହେଇଥିଲା, ସେଥିପାଇଁ 50,000 ଦେଇଥିଲେ। ସବୁ କରିଥିଲେ, ସମସ୍ତଙ୍କୁ ସ୍ନେହ ମମତା ଦେଉଥିଲେ, ବହୁତ ଭଲ ପାଉଥିଲେ। ବରଂ ବାପାଙ୍କୁ ନିର୍ଯାତନା ଦିଆହେଇଛି, ଖାଇବାକୁ ବି ଠିକ୍ରେ ତାଙ୍କୁ ସେପଟେ ଦିଆଯାଏନି, ଦିଅନ୍ତିନି ବିଲକୁଲ ଖାଇବାକୁ। ସିଏ କି ଆସିକି ମୋ ଘରେ ଖାଆନ୍ତି, ମୋ ଘରେ ଖାଇକି କହି ନାଇଁ ଝିଅ ଘରେ ଖାଇବାଟା ସବୁବେଳେ ଠିକ୍ ନୁହଁ, ଆସି ସାନ ଭାଇ ଏଇଠି ଭଡ଼ାରେ ରହୁଛି ତା ଘରେ ଖାଆନ୍ତି। ବାପାଙ୍କୁ ବରଂ ଦିଆଯାଇଛି ନିର୍ଯାତନା। ବାପା ସମସ୍ତଙ୍କୁ ଭଲରେ ରଖିଥିଲେ, କେବେ କେଉଁଥିରେ ଅବହେଳା କରିନାହାନ୍ତି। ଆଉ ସେ ଭାଇ ଯେଉଁ କହିଲେ ସିଏ ବି ମୋର ଗୋଟେ ଘର ମାଡ଼ି ବସିଛନ୍ତି ଜବରଦସ୍ତ ଆପଣ ନିଜର ନିଜର। କ'ଣ ଆପଣ ଏବେ ସମାଧାନ ଚାହୁଁଛନ୍ତି? ସମାଧାନ କ'ଣ, ସିଏ ତ ଆପଣଙ୍କ ସାମ୍ନାକୁ ଗଲେ ଆମେ ତ ଆପଣଙ୍କୁ ବି ସେଇ ନ୍ୟାୟ ମୁଁ ବି ମାଗୁଛି। ବଡ଼ ଭାଇ ଯେଉଁ କାମ କରୁଛନ୍ତି ଆଜ୍ଞା, ସେଇଟା କେତେ ଦୂର ଠିକ୍ ଆପଣ? ମୋତେ ବିଲକୁଲ ଠିକ୍ ଲାଗୁନି। ଯିଏକି ବାପା ଚାଲିଗଲେ, ବାପାର ଭୂମିକା ତା ପାଖକୁ ଯିବା କଥା। ସମସ୍ତଙ୍କୁ ଆମେ ବାପା ଯାଇଛନ୍ତି ବୋଲି ଯେମିତି ଆମେ ଭୁଲକୁ ସେଇଟା ସେ ଚେଷ୍ଟା କରିଥାନ୍ତେ। ତାଙ୍କ ପାଖରୁ ଆମର ବାପାର ସ୍ନେହ ମମତା ସବୁ ପାଇବୁ ବୋଲି ଆଶା କରିଥିଲୁ, କିନ୍ତୁ ସିଏ ଏମିତି କରୁଛନ୍ତି ଯେ ଯାହାକି ଆମେ ସହିପାରୁନୁ କି ରହିପାରୁନୁ। ସମ୍ପତ୍ତି ଲୋଭରେ ପଡ଼ିକି ସମ୍ପତ୍ତି ଲୋଭରେ ପଡ଼ି କେବଳ ପଇସା ଲୋଭ, ସମ୍ପତ୍ତି ଲୋଭ, ନହେଲେ ବାପା ଭଗବାନ ହେଇଗଲେଣି। ଗୋଟେ ଅଜାଙ୍କ ଅଂଶକୁ ଯେଉଁ ଭାଇ ପୁଅ ହୋଇକି ଯାଇଥିଲେ ଏବଂ ଆପଣଙ୍କ ଭାଇ କହିଲେ, ଆଉ ଜଣେ ଭାଇ ଏବେ କହୁଥିଲେ ଯେ ସେ ସବୁ ସମ୍ପତ୍ତି ଅଜାଙ୍କର ସେଠି ବିକି ସାରିଛନ୍ତି, ଏବେ କହୁଛନ୍ତି ବାପାଙ୍କ ଭାଗ ପାଇବେ ବୋଲି। ଏ କଥାରେ ସତ୍ୟତା ଅଛି ତ? ଏ କଥା ପୁରା ସତ, ପ୍ରମାଣ ବି ସେ ଭାଇ ରଖିଛି, ସବୁ ଦେଖେଇଦେବ। ଧନ୍ୟବାଦ।